ଭାରତ ବର୍ଷରେ ବିଜୁ ଜନତା ଦଳର ପ୍ୟାରାଲାଲ ନାହିଁ, ଗୋଟେ ୟୁନିକ୍ ପାର୍ଟି ୱିଥ୍ ଅ ୟୁନିକ୍ ଲିଡ଼ର। 24 ବର୍ଷ ଧରି ଇଏ ଜୟଯୁକ୍ତ ହେଇ ଆସିଛନ୍ତି ଏବଂ ଲୋକମାନଙ୍କ ସେବାରେ ଲାଗିଛନ୍ତି, ଏବଂ ମହାପ୍ରଭୁ ତାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ, ଆହୁରି ବହୁତ ବର୍ଷ ସେ ଲୋକଙ୍କ ସେବାରେ ଏମିତି ଲାଗି ରହିବେ, ଏ ଦଳ ସେମିତି ଲୋକଙ୍କ ସେବାରେ ଲାଗି ରହିବ। ବିଜେପିକୁ ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। ଏ ପାର୍ଟି କେବଳ ଯଦି ହିପୋକ୍ରେସି ବେସିସ୍ରେ ଚାଲିବ ତାହେଲେ ତାଙ୍କର ବେଶୀ ଲାଇଫ୍ ସ୍ପାନ୍ ରହିବ ନାହିଁ। ଯାହାପରି ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ୍ କରିବା ଏତେ ରୁଥଲେସ୍ଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ୍ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ୍ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ। ପିନାକୀ ମିଶ୍ର ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ବିଜୁ ଜନତା ଦଳ ପରୀ ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ, ହାଥରସ ପାଇଁ ଇଣ୍ଟରେଷ୍ଟେଡ଼। ଏ କଥା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିଲାଣି, ଓଡ଼ିଶାବାସୀ ଜାଣିଲେଣି ଯେ ପରୀ ଏବଂ ପରୀ ଭଳି ହଜାର ହଜାର ନିଖୋଜ ଶିଶୁ ବିଜୁ ଜନତା ଦଳ ପାଇଁକି ନବୀନ ବାବୁଙ୍କ ପାଇଁକି ପ୍ରସଙ୍ଗ ନୁହେଁ। ଓଡ଼ିଶାବାସୀ ଏହାର ଉଚିତ ସମୟରେ ଉଚିତ ଜବାବ ଦେବେ। ଯେତେ ଆପଣ ଡାଇଭର୍ଟ କଲେ, ବାଟମାରଣା କରିବାକୁ ଚେଷ୍ଟା କଲେ ତଦନ୍ତ, ସତ ସବୁବେଳେ ଉଭରିକି ବାହାରିବ। ଆଉ ସତ ଏଇଆ ଯେ ଅଙ୍ଗ ତସ୍କରୀ, ଶିଶୁ ଅପହରଣ, ଏ ଗ୍ୟାଙ୍ଗ ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ସିଧାସଳଖ ସମ୍ପୃକ୍ତି ରହିଛି।